ନୂଆପଡ଼ା ଜିଲ୍ଲାକୁ ମୋର ତୃତୀୟ ଥର ଗସ୍ତ ହୋଇଛି। ମଝିରେ ଯେଉଁ ଆସିଥିଲି, ସେ ମଝିରେ ଆସିବା ସମୟରେ ଯାହା ପ୍ରଶାସନଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବା କଥା, ସବୁ କଥାବାର୍ତ୍ତା ହେଲା ପରେ ଆମେ କମ୍ ସମୟରେ ମୁଁ ଆସିବି ଏ ପ୍ରକାର ପ୍ରତିଶ୍ରୁତି ଦେଇଥିଲି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ, ଜନସାଧାରଣଙ୍କୁ ଏବଂ ପ୍ରଶାସନକୁ ବି ଦେଇଥିଲି। ଆଜି ଆସିଲା ବେଳେ ଅନେକ ଗୁଡ଼ିଏ ବିଷୟ ଜାଣିବାର ସୁଯୋଗ ମିଳିଲା। ଯାହା ଆମେ ଲୋକଙ୍କର ଦାବି ଥିଲା, ସେ ଦାବି ଭିତରୁ ଆମେ ଅନେକ ଗୁଡ଼ିଏ କାମ କରିବାରେ ସକ୍ଷମ ହୋଇପାରିଛୁ। ବଡ଼ ଦାବି ଥିଲା ସବୁଠାରୁ ଯେ 300 ଦିନ ଆମର MGNREGAରେ କାମ ହେବା କଥା। ଆଜି 300 ଦିନ କାମ ହେବା ପାଇଁ ସେ ନିଷ୍ପତ୍ତି ଆମର ହେଇଛି। ସେ ବଡ଼ ଗୋଟେ ସୁଯୋଗ ପାଇବେ ଏକ। ଦ୍ୱିତୀୟ କଥା ହେଲା, ଆମେ ଯେଉଁ ପାଣିର ବ୍ୟବସ୍ଥା ଭିତରେ କିଛିଟା ଆମର ଟେଲ୍ ଏରିଆର ସମସ୍ୟା ଥିଲା, ସେ ଟେଲ୍ ଏରିଆର ସମସ୍ୟାକୁ ଅଧା ଅଧା ପାଖା ସମ୍ପୂର୍ଣ୍ଣ କରିଛନ୍ତି, କମ୍ ଦିନ ଭିତରେ ସମ୍ପୂର୍ଣ୍ଣ କରିଛନ୍ତି। ସେ ବିଷୟରେ ବି ଗୋଟେ ବଡ଼ ଗୋଟେ ପ୍ରଶାସନିକ ସାଙ୍ଗରେ ଆଲୋଚନା ହେଇଛି ଏବଂ ତାଙ୍କର ଯେଉଁ ଟୁରିଷ୍ଟ ସେକ୍ଟରକୁ ଅଧିକ ଷ୍ଟ୍ରେଙ୍ଗଥେନ୍ କରିବା ଏବଂ ଜମିକୁ ପାଣିର ବ୍ୟବସ୍ଥା ଭିତରେ ସାମିଲ କରିବା, ଏ ପ୍ରକାରରେ ସରକାରଙ୍କ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ଆସିଥିଲେ, ଏ ପଦକ୍ଷେପକୁ ସେମାନେ ତାଙ୍କ ବିଭାଗ ଅଧିକ ତ୍ୱରାନ୍ୱିତ କରିଛନ୍ତି। ତା ସଙ୍ଗେ ଆଉ କିଛି କିଛି ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳକୁ ବି ଆମେ ପାଣି ଦେଇପାରିବା, କ୍ଷେତକୁ ପାଣି ଦେଇପାରିବା, ଏ ପ୍ରକାର ଗୋଟେ ନିର୍ଯାସ ଆସୁଛି। ଏବେ ଦେଖାଯାଉଛି ଯେ ଆମ ନୂଆପଡ଼ାକୁ ଆଗକୁ ନେବା ପାଇଁ ଆଜିର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ତାଙ୍କର ଗୋଟେ ଭରସା ବିଶ୍ୱାସ ଦେଇଛନ୍ତି ଏବଂ ମୋର ଆସିବା ଭିତରେ ଆମେ ନମୁନା ତିଆରି କରୁଛେ, ଆଗାମୀ ଦିନ ଦାଦନ ମୁକ୍ତ ନୂଆପଡ଼ା କରିବୁ, ଏ ପ୍ରକାର ନିଷ୍ପତ୍ତି ଆମେ ଯେଉଁ ନେଇଛୁ, ସେ ନିଷ୍ପତ୍ତି ଭିତରେ ଏବେ ଆମେ ଅନେକ ଗୁଡ଼ିଏ କାମ କରିଛୁ ଏବଂ କିଛି ବିଷୟକୁ ଆଉ ସୁଧାରିବାର ଭିତରେ ଆମର ଆଲୋଚନା ରହିଛି। ସେ ବିଷୟ ମୁଁ ଏଠୁ ଆସିଲା ପରେ ଦୃଷ୍ଟିଗୋଚର ହେଇଛି। ତା ଉପରେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଡିଟେକ୍ଟ କରୁଛୁ ଯେ କାହା ମାଧ୍ୟମରେ ସେମାନେ ଯାଉଛନ୍ତି। ମୁଁ ବି ଦେଖୁଥିଲି ଯେ 1500 ପାଖାପାଖି ଲୋକ ଯାଇଛନ୍ତି। ଏ ପ୍ରକାର ପ୍ରଶାସନ ପାଖରେ ବି ସେ ରିପୋର୍ଟ ହସ୍ତଗତ ହେଲା ଭଳିଆ ସେମାନେ ରିପୋର୍ଟ ଦେଇଛନ୍ତି। ତ ସେ ବିଷୟକୁ ଆମେ ଗୁରୁତ୍ୱର ସହିତ ଚିନ୍ତନ କରୁଛୁ ଯେ କେମିତି ଦାଦନ ନ ହେବ, ତାକୁ ଆମେ ଦୃଷ୍ଟିରେ ରଖି କାମ କରୁଛୁ। ଗୋଟିଏ ମୁଁ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି, ସେ ଯେଉଁମାନେ ଦାଦନ ଯାଇଥିଲେ ଏବଂ ତାଙ୍କର ପଞ୍ଜୀକରଣ ହୋଇନଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୋର୍ଟାଲରେ, ସେମାନଙ୍କୁ ବି ଆମେ ସହଯୋଗ କରୁଛୁ। ମାନେ ସରକାରଙ୍କର ଭରସା ଯେ ସେମାନେ ନ ଯିବେ, ଏ ପ୍ରକାର କହୁଛୁ। କିନ୍ତୁ ଯେଉଁମାନେ ଲୋକଙ୍କୁ ଠକି ନେଉଛନ୍ତି, ଏ ବିଷୟକୁ ଅଧିକ ଗୁରୁତ୍ୱର ସହିତ ଆମେ ଚିନ୍ତା କରିବୁ। ଗୋଟିଏ ପଟେ ଆମେ ଦାଦନମୁକ୍ତ ଜିଲ୍ଲା ଘୋଷଣା କରିବା ପାଇଁ ପ୍ରୟାସ କରୁଛୁ, ଅନ୍ୟପଟେ ଶ୍ରମିକ ବିଭାଗ, ଶ୍ରମିକ ଆମର ଯେଉଁ ଡିପାର୍ଟମେଣ୍ଟ, ସେଥିରେ ଦାଦନ ସର୍ଦ୍ଦାରମାନଙ୍କର ପଞ୍ଜୀକରଣ ବଢ଼ିଛି ଏ ବର୍ଷ, ଗତ ବର୍ଷ ଅପେକ୍ଷା। ସେ ପୋର୍ଟାଲ ମଧ୍ୟ ଖୋଲା ରହୁଛି। ଏ ବିଷୟ ଆପଣଙ୍କର ଦୃଷ୍ଟିକୁ ଯେଉଁ ଆସିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ବିଷୟକୁ ଆମେ ପ୍ରଶାସନ ସହିତ କଥାବାର୍ତ୍ତା ଲାଗି କେମିତି ସମାଧାନ ହେବ, ନିଶ୍ଚିତ ତା ଉପରେ ପଦକ୍ଷେପ ନେବୁ। ସାର୍, ଏନ୍ଆର୍ଜିଏସ୍ ପଇସା ମିଳୁନାହିଁ ଲୋକଙ୍କୁ କାମ କଲା ପରେ ବି। ସେ ବିଷୟରେ କ'ଣ କହିବେ? ଆମେ ଦେଖନ୍ତୁ, ଏମ୍ଜିଏନ୍ଆର୍ଜିର ଯେଉଁ କାମ ପଇସା ନ ମିଳିବା କଥା, ସେ ପ୍ରକ୍ରିୟା ଥିଲା କିଛି ସମୟ, କିନ୍ତୁ ବର୍ତ୍ତମାନ ସେ ପ୍ରକାର ପ୍ରକ୍ରିୟାରେ ନାହିଁ। ଆମେ 300 ଦିନ ଆମେ ତାଙ୍କୁ କାମ ଦେବୁ ଏବଂ ସେମାନେ ପୂର୍ଣ୍ଣ ରୋଜଗାର କରିପାରିବେ। ଏ ପ୍ରକାର ବ୍ୟବସ୍ଥା ଭିତରେ ଅନେକ ଗୁଡ଼ିଏ ଯୋଜନା ଓଡ଼ିଶା ସରକାରଙ୍କର କରିଛନ୍ତି, ଯେଉଁଟା ଲାଇଭଲିହୁଡ଼ ପ୍ରୋଗ୍ରାମରେ ରଖିଛନ୍ତି। ଆମେ ଏମ୍ଏସ୍ଏମ୍ଇ ସେକ୍ଟରରେ ଆମର ରଖାଯାଇଛି। ଶିଶୁ ଆମର ମତ୍ସ୍ୟ ସମ୍ପଦ ପଶୁ ସମ୍ପଦ ବିଭାଗର ଅନେକ ଗୁଡ଼ିଏ ବିଷୟ ଅଛି, ମହିଳା ଶିଶୁ ବିଭାଗର ଅନେକ ଗୁଡ଼ିଏ ବିଷୟ ଅଛି। ଆମେ ସବୁ ବିଷୟକୁ ଯଦି କନଭରଜେନ୍ସରେ କରି କାମ କରିବା, ନିଶ୍ଚିତ ଭାବରେ ଦାଦନ ମୁକ୍ତ ହେଇପାରିବ। ଦ୍ୱିତୀୟ କଥା ହେଲା, ଏହାରି ଭିତରେ ଯେଉଁ ଆୱାରନେସ୍ର ବ୍ୟବସ୍ଥାର ଟିକେ ପଛରେ ରହିଲା, ନହେଲେ ସେମାନେ ବି ଯେଉଁମାନେ ଯାଇଛନ୍ତି ସେମାନେ ବି ଯାଇନଥାନ୍ତେ ଏବଂ ତାଙ୍କୁ କେମିତି ଆସିବେ ତାର ବି ବ୍ୟବସ୍ଥା ଆଗାମୀ ଦିନରେ ସରକାର ପଦକ୍ଷେପ ନେବା ପାଇଁ ଚିନ୍ତନ କରିବେ। ସାର୍, ଆଗକୁ ଉପନିର୍ବାଚନ ନୂଆପଡ଼ା, କେମିତି ବିଜେପି ତରଫରୁ ରଣନୀତି ରହିବ? ଦେଖନ୍ତୁ, ଜନତା ଜନାର୍ଦ୍ଦନ, ଜନତାଙ୍କର ମୁଁ ଯେଉଁ କିଛି ଲୋକଙ୍କ ସହିତ ମିଶିଲି, ମିଶିବା ଭିତରେ ଲୋକଙ୍କର ମନ ବୋଲିଛି ଯେ ଆମେ ସରକାରଙ୍କ ସାଙ୍ଗରେ ରହିବୁ। ସରକାରଙ୍କ ସାଙ୍ଗରେ ରହିଲେ ଆମର ନୂଆପଡ଼ାର ଗୋଟେ ବିକାଶ ହେବ। ଆଉ ସବୁଠାରୁ ବଡ଼ ବିଷୟ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ାର ଉନ୍ନତି ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ଆଜି ଏ ସରକାରରେ ଏ ଲୋକଙ୍କ ସରକାର ହିସାବରେ ହେଇଛି, କାରଣ ଆମେ 21%ରୁ 11% ପାଳନ କରିଛୁ। ଆଉ ଯେଉଁ ପ୍ରତିଶ୍ରୁତି ଅଛି, ଆମେ ଅଳ୍ପ ଦିନ ଭିତରେ ଆମେ ତାହା ସମ୍ପୂର୍ଣ୍ଣ କରିବୁ। ତ ନୂଆପଡ଼ା ବାସୀଙ୍କୁ ମୋର ବି ବିନମ୍ର ଅନୁରୋଧ, ତାଙ୍କର ମନ ଯେଉଁ ବଳେଇଛନ୍ତି, ଏଠିକାର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସରକାରଙ୍କ ସାଙ୍ଗରେ ରହିଲେ ନିଶ୍ଚିତ ଭାବରେ ଆମେ ଏ ଅଞ୍ଚଳର ବିକାଶ କରିବା ସଙ୍ଗେ ଏଠିକାର ସମସ୍ତ ଲୋକଙ୍କର ଆମେ ଉନ୍ନତି ହେଇପାରିବ ଏବଂ ଆଗାମୀ ଦିନରେ ନୂଆପଡ଼ା ନିଜ ଗୋଡ଼ରେ ଠିଆ ହଉ, ଏ ପ୍ରକାର ବିଶ୍ୱାସ ନେଇ ଯେ ଚଲିବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରୁଛି। ବିଜେପିର ତ କ୍ୟାଣ୍ଡିଡେଟ୍ ଫାଇନାଲ୍ ଡିକ୍ଲେୟାର କରିଲେ କିଏ ହବ ବି ଫାଇନାଲ୍? ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସଂଗଠନ ଆଧାରିତ ଉପରେ ନିର୍ଭର କରେ। ତାର ଗୋଟେ କୋର୍ କମିଟି ଅଛି। ଆଜି ସଭାପତି ସେ ବିଷୟରେ କହିଛନ୍ତି, ନିଶ୍ଚିତ ଭାବରେ ଡିକ୍ଲେୟାର ହେବ। କିନ୍ତୁ ସଂଗଠନ ପ୍ରକ୍ରିୟା ତ ଆମ ଚାଲୁ ରହିଛି। ଆମେ ସଂଗଠନର ସ୍ରୋତରେ ଅଛୁ। ଆମେ ବିଭାଗୀୟ ମନ୍ତ୍ରୀମାନେ ତାଙ୍କ କାମ କରି ଅଛନ୍ତି। ତ ସେ ଦୃଷ୍ଟିରୁ ଲୋକଙ୍କ ସହିତ ଆମେ ଯୋଡ଼ି ହେଇଅଛୁ। ସରକାର ବି ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଦେଉଛନ୍ତି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବାରମ୍ବାର ଓଡ଼ିଶାକୁ ଗସ୍ତ କରୁଛନ୍ତି ଏବଂ ସମୟ ସମୟରେ ସେ ଅନେକ କିଛି ଉପହାର ବି ଦେଇ ଚାଲିଛନ୍ତି। ଯେମିତିକି ବର୍ତ୍ତମାନ ବି ଆମର ଯେଉଁ ଖୋର୍ଦ୍ଧାରୁ ଟାଙ୍ଗି ପର୍ଯ୍ୟନ୍ତ ବଡ଼ ବଡ଼ ରୋଡ଼ ହେଉ, ଏଠି ଇଣ୍ଡଷ୍ଟ୍ରି କେମିତି ପ୍ରତିଷ୍ଠା ହେଇପାରିବ ଓଡ଼ିଶାରେ, ଏ ରେଲୱେ କ୍ଷେତ୍ରରେ ଓଡ଼ିଶାରେ କେମିତି ବିକାଶ ହେଇପାରିବ, ଇଏ ସବୁ ପାଇଁ ଆଜି କେନ୍ଦ୍ର ସରକାର ଯଦି ଅନ୍ୟ ରାଜ୍ୟ ଅପେକ୍ଷା ଯଦି କାହାକୁ ଯଦି ଫୋକସ୍ ଦେଉଛନ୍ତି, ସେ ଓଡ଼ିଶା ହେଉଛି। ତେଣୁ ଆଗାମୀ ଦିନରେ ଯାହା ବି ହେବ, ଲୋକ ଯଦି ଏଠିର ଯଦି ନୂଆପଡ଼ାର ଯଦି କେହି ବି ଯଦି ବିକାଶ କରିବାର ଅଛି, ଆଜି ଭାରତୀୟ ଜନତା ପାର୍ଟିର ସରକାର ହିଁ ବିକାଶ କରିବ। ଏ ପ୍ରକାର ଲୋକଙ୍କ ଭିତରେ ବି ଅଛି। ତେଣୁ ଲୋକ ବି ମନ ବଳାଇଛନ୍ତି। ଆଜି ବି ଅନେକ ଲୋକ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆଗାମୀ ଦିନରେ ବି ଭାରତୀୟ ଜନତା ପାର୍ଟିରେ ଅନେକ ଲୋକ ସାମିଲ ହେବା ପାଇଁ ଅପେକ୍ଷା କରି ରହିଛନ୍ତି। ତେଣୁ ଯେଉଁ ଆଗାମୀ ନିର୍ବାଚନ ଅଛି, ଏଥିପାଇଁ ଆମ ସମସ୍ତ କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ଏକ ହେଇକିନା ଲଢ଼ିବୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ଜିତିବ। କନଷ୍ଟିଚୁଏନ୍ସିରେ ଟ୍ରାଇବାଲ ମାନଙ୍କର ଡୋମିନେନ୍ସିଟା ରହୁଛି, ଆପଣ ଆଦିବାସୀ ମନ୍ତ୍ରୀ ଅଛନ୍ତି, ଆଉ କେମିତି ଗତ ଥର ଟ୍ରାଇବାଲ ଜଣେ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିଲେ, ଏଥର କେମିତି ପ୍ରଶମିତ କରିବେ, ଯେହେତୁ ଆଗକୁ ଉପନିର୍ବାଚନ ଅଛି?